ଗଳ୍ପ ଗାଳ୍ପିକା ନିରୁପମା, ଗାଳ୍ପିକ ରାଜେଶ କୁମାର ତ୍ରିପାଠୀ। ଜିତେନ୍ଦ୍ର ଓରଫ ଜିତୁଙ୍କ ସହ ନିରୁପମାଙ୍କର ବାହାଘର। ନୌସେନା ବାହିନୀର ଅଫିସର ଜିତୁ। ଆଗରୁ ଦେଖା ଚାହାଁ ନଥିଲେ ବି ଯୋଡ଼ି ବଣି ଚଢ଼େଇ ଭଳି ଲାଗନ୍ତି ଦୁହେଁ। ନିରୁପମା ଖାଲି ସମୟରେ ଗପ ଲେଖିବାରେ ରୁଚି ରଖନ୍ତି। ଜିତେନ୍ଦ୍ରଙ୍କର କିନ୍ତୁ ସେସବୁରେ କେବେ ଆଗ୍ରହ ନଥିଲା। ହେଲେ ଘରେ ଗାଳ୍ପିକା ଥିବାରୁ ନୂଆ ସଉକ ପାଳନ୍ତି ସିଏ, ଗପ ଶୁଣିବା ସଉକ। ତାହା ପୁଣି ନିରୁପମାଙ୍କ ଠାରୁ ନିରୁପମାଙ୍କ ଗପ, ପାଖରେ ବସି ଆଉ କାନ୍ଧରେ କାନ୍ଧ ଯୋଡ଼ି। କିନ୍ତୁ ଛୁଟି ସମୟତକ ଛାଡ଼ିଦେଲେ ଏମିତି ଯୋଡ଼ାଯୋଡ଼ି ହୋଇ ଗପ କୁହାଶୁଣା ସମ୍ଭବ ହୁଏନି। ସମୁଦ୍ରର ସୀମାହୀନ ବୁକୁରେ ଦେଶର ସୁରକ୍ଷାକୁ କାନ୍ଧରେ ଧରି ଯେବେ ଥକିଯାଆନ୍ତି ଜିତେନ୍ଦ୍ର, ସେତେବେଳେ ନିରୁପମାଙ୍କଠାରୁ ଗପ ଶୁଣିବାକୁ ସାଟେଲାଇଟ୍ ଫୋନ୍ର ସାହାରା ନିଅନ୍ତି ସିଏ। ଦୂରରେ ରହି ଏମିତି ଫୋନ୍ରେ ଗପ ଶୁଣିବାକୁ ପସନ୍ଦ କରୁନଥିଲେ ବି ଉପାୟ ନଥାଏ କିଛି। ଗପ କହିଲା ବେଳେ ଗପଠୁ ଅଧିକ ଗାଳ୍ପିକା ମ୍ୟାଡ଼ାମଙ୍କର ଅଙ୍ଗଭଙ୍ଗୀ, ଆଖି ନଚା, ଚୁଟି ସଜାଡ଼ିବା ଆଉ ଓଠର ଲାଳିତ୍ୟ କାଳେ ତାଙ୍କୁ ବେଶୀ ଭଲ ଲାଗେ। ଏ କଥା ଜିତୁ ନିଜେ କୁହନ୍ତି ନିରୁଙ୍କୁ। ଆଉ ସେତେବେଳେ ଏ କଥାକୁ ଅଧିକ କୁହନ୍ତି ଯେତେବେଳେ ଛୁଟି ସରି ସରି ଆସୁଥାଏ କିମ୍ବା ଆଉ କିଛି ଦିନ ପରେ ଛୁଟିରେ ଆସିବାର ଥାଏ। ସନ୍ଧ୍ୟାବେଳୁ ଲାଗି ରହିଛି କାଳବୈଶାଖୀ। ପେଚାର କାଳ ବୋବାଳି ଆଉ ଏ ବୈଶାଖୀର କ୍ରୂରତା ବେଶ୍ ଭୟଙ୍କର ଲାଗେ ନିରୁପମାଙ୍କୁ। ଏମିତି ଏକ କାଳବୈଶାଖୀରେ ଉଜୁଡ଼ି ଯାଇଥିଲା ଜୀବନ। ନୌସେନା ମୁଖ୍ୟ କାର୍ଯ୍ୟାଳୟରୁ ଖବର ଆସିଲା ଯେ ଶତ୍ରୁପକ୍ଷଙ୍କ ସୀମାକୁ ଭୁଲବଶତଃ ଚାଲିଯାଇଛି ଜିତେନ୍ଦ୍ରଙ୍କ ଜାହାଜଟି। କିଛି ବି ଯୋଗାଯୋଗ ହୋଇପାରୁନି। ସେବେଠୁ କେବଳ ଅପେକ୍ଷା। ମନ କୁହେ ଏଇ କାଲି ଆସିଯିବେ। ହେଲେ ବର୍ଷ ପରେ ବର୍ଷ ବିତିଯାଏ। ଏ ବର୍ଷା ଥମିବାର ନାଁ ଧରୁନି। ରାତି ପ୍ରଗାଢ଼ ହେବାକୁ ତରବର। ସକାଳୁ ମାହିର କଲେଜ ଆଉ ମିହିର ସ୍କୁଲ, ତେଣୁ କେତେବେଳୁ ଶୋଇଗଲେଣି ଦୁହେଁ। ନିରୁପମାଙ୍କ ଆଖିକୁ କିନ୍ତୁ ନିଦ ନାହିଁ। କିଏ ଚୋରାଇଲା ନିଦ? ଜିତୁ ନିର୍ଦ୍ଦିଷ୍ଟ ହେବା ପରେ ଆଉ ତ କାହାର କିଛି ଚୋରାଇବାର ଅବକାଶ ନାହିଁ। ଚୋର ଜିତୁ ଏମିତି କେହି ମଝି ରାସ୍ତାରେ ଛାଡ଼ି ଚାଲିଯାଏ? ଜିତୁଙ୍କ କଥା ଭାବି ଭାବି ଆଖି ଓଦା କରି ବସିଲେ ନିରୁପମା। ନା, ଏସବୁର ଆଉ କିଛି ମାନେ ନାହିଁ। କୋଠରୀର ଲାଇଟ୍ ବନ୍ଦ ହେଲା। ଏଥର ଶୋଇଯିବା ଠିକ୍ ରହିବ। କିଏ ବୋଧେ ଦାଣ୍ଡ ଦୁଆର କବାଟ ପିଟୁଛି। ଏତେ ରାତିରେ କିଏ? ଲାଇଟ୍ ଜଳାଇ ଦାଣ୍ଡଘର କବାଟ ଏପଟୁ ପ୍ରଶ୍ନ କଲେ ନିରୁପମା, କିଏ? ମୁଁ ତୁମ ଗପର ଅତିଥି ନିରୁ। ଜିତୁ, ତୁମେ? ନିଜ ଅଜାଣତରେ କବାଟ ଖୋଲିଦେଲେ ସିଏ। ରାତି ସହ ପବନର ବେଗ ବଢ଼ିଯାଇଥିଲା। ଦୁଇ ବଣି ଖୁସିରେ ଆତ୍ମହରା ହୋଇ ଥଣ୍ଟରେ ଥଣ୍ଟ ଯୋଖି ବେଶ୍ କିଛି ସମୟ ଲୁହ ଢାଳିଲେ। ତୁମେ ଆଜିକାଲି ଗପ ଲେଖୁଛ ନା ନାହିଁ? ପଚାରିଲେ ଜିତୁ। ହଁ ଯେ, ହେଲେ ବିରହର ଗପ। ତୁମକୁ ତ ପ୍ରୀତି ଓ ପ୍ରଣୟର ଶବ୍ଦ ପସନ୍ଦ। ତୁମ ଅନୁପସ୍ଥିତିରେ ଗୁନ୍ଥିଥିବା କଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ କାହାଣୀ ଶୁଣିବାକୁ ଚାହିଁବ କି ତୁମେ? ନିରୁ, ମୁଁ ତୁମକୁ ଶୁଣିବି। ତୁମ ଶବ୍ଦ ସବୁକୁ ମୁଁ କେବେ ଧାରେନି କି ଧୁରେନି। ତୁମ ଆଖିର ଚମକ, ଓଠର ଛାନ୍ଦ ଆଉ ଭାବର ଲାଳିତ୍ୟର ଗୁଣମୁଗ୍ଧ ପ୍ରଶଂସକ ମୁଁ। ମୋ ପାଇଁ ତୁମ ଗପ ତୁମ ସାନ୍ନିଧ୍ୟର ଅନ୍ତରଙ୍ଗ ମାଧ୍ୟମ କେବଳ। ଆଖିରେ ଲୁହ ଜୁଡ଼ୁବୁଡ଼ୁ, ସରମରେ ଦେହ ଓଦା ସରସର। ପାଖରେ ବସି ବିଗତ ଦିନମାନଙ୍କରେ ଲେଖିଥିବା ଗପ ସବୁ ଗୋଟେ ପରେ ଗୋଟେ ଶୁଣାଇବାକୁ ଲାଗିଲେ ନିରୁପମା। ଜିତୁ ପୋଛି ଦେଉଥିଲେ ଲୁହ। ସେ ସ୍ପର୍ଶରେ ଶୀତେଇ ଯାଉଥିଲା ନିରୁପମାଙ୍କ ତନୁ ମନ। ହଠାତ୍ ମାହିର ଡାକରେ ଚମକି ପଡ଼ିଲେ ସିଏ। ମା, କାହାକୁ ଗପ ଶୁଣାଉଛୁ ଏଠି ବସି? ପୁଣି ଏତେ ବଡ଼ ପାଟିରେ? ଏତେ ରାତିରେ ଦାଣ୍ଡ କବାଟ ଖୋଲା କେମିତି? ତୁ ଶୋଇବୁନି କି? ଏସବୁ ପ୍ରଶ୍ନର ଉତ୍ତର ନଥିଲା ତାଙ୍କ ପାଖରେ। ଖାଲି କହିଲେ, ପବନରେ କବାଟ ଖୋଲି ଯାଇଥିବ, ଆଉ ମୁଁ ଏଠି ବସି ଗପ ଲେଖୁ ଲେଖୁ ଆଖି ଲାଗିଯାଇଥିଲା। କବାଟ ଦେଇଦେ, ଚାଲ ଶୋଇପଡ଼ିବା। ଏଥର ନିଜ କୋଠରୀକୁ ନ ଯାଇ ମାହି ଆଉ ମିହିଙ୍କ ପାଖରେ ଜାକିଜୁକି ହୋଇ ଶୋଇପଡ଼ିବାକୁ ଚାହିଁ ବସିଲେ ନିରୁ। ଜିତୁ ଆସିନଥିଲେ, ହେଲେ ସିକ୍ତ ଥିଲେ ସିଏ ଆଉ ତୃପ୍ତ ବି। ବୋଧହୁଏ ଗପ ନୁହେଁ, ଅନେକ ବ୍ୟବଧାନ ପରେ ପ୍ରିୟତମଙ୍କୁ ନିଜ କଥା ଶୁଣେଇ ନେଇଥିଲେ ଗାଳ୍ପିକା ନିରୁପମା। ଓଃ, ତାଙ୍କୁ ଗପ ଶୁଣାଇବାରେ କି ଆତ୍ମତୃପ୍ତି! ତୁମେ କେବେ ଫେରିବ ଜିତୁ? ଲେଖିଥିବା ନୂଆ ନୂଆ ଗପ ସବୁ ତୁମକୁ ଶୁଣାଇବାକୁ ଷୋଳଶୃଙ୍ଗାର କରି ଏମିତି ସବୁଦିନ ଅନେଇ ରହୁଛି ତୁମର ପ୍ରିୟ ଗାଳ୍ପିକା ନିରୁପମା।